ନମସ୍କାର ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ କୋଭିଡ଼ ମହାମାରୀ ଜନିତ ସ୍ଥିତିକୁ ଦୃଷ୍ଟିରେ ରଖି ଆପଣଙ୍କୁ ମାସ୍କ ସଠିକ୍ ରୂପେ ପିନ୍ଧିବା ବାରମ୍ବାର ହାତ ଧୋଇବା ସାମାଜିକ ଦୂରତା ବଜାୟ ରଖିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବା ଭଳି କୋଭିଡ଼ ଯୁକ୍ତିଯୁକ୍ତ ଆଚରଣ ପାଳନ କରିବାକୁ ଅନୁରୋଧ ପଞ୍ଚଦଶ ବୈଶ୍ୱିକ ଯୋଗାଯୋଗ ସମ୍ମିଳନୀରେ ସେଲ୍ ରାଉରକେଲା ଇସ୍ପାତ କାରଖାନାର ଉତ୍କୃଷ୍ଟ ପ୍ରଦର୍ଶନ আর্ সেল হকি একাডেমি নিমন্তে সেপ্টেম্বর বাইশ রু পঁচিশ তারিখ পর্যন্ত ক্যাডেট চলন ମହାରତ୍ନ କମ୍ପାନୀ ସେଲ୍ ଅଧୀନସ୍ଥ ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପି ସର୍ବଭାରତୀୟ ଯୋଗାଯୋଗ ମଞ୍ଚ ପବ୍ଲିକ୍ ରିଲେସନ୍ କାଉନ୍ସିଲ୍ ଅଫ୍ ଇଣ୍ଡିଆ ଏବଂ ୟଙ୍ଗ୍ କମ୍ୟୁନିକେଟର୍ସ କ୍ଲବ୍ ଆନୁକୂଲ୍ୟରେ ସେପ୍ଟେମ୍ବର ସତର ଅଠର ତାରିଖରେ ଗୋଆରେ ଆୟୋଜିତ ପଞ୍ଚଦଶ ବୈଶ୍ୱିକ ଯୋଗାଯୋଗ ସମ୍ମିଳନୀରେ ଉତ୍କୃଷ୍ଟ ପ୍ରଦର୍ଶନ ହାସଲ କରିଛି ଆର୍ଏସ୍ ପି ପବ୍ଲିକ୍ ସର୍ଭିସ୍ ଫିଲ୍ମ ବର୍ଗରେ ସମ୍ମାନଜନକ ସ୍ୱର୍ଣ୍ଣ ପୁରସ୍କାର ସାମାଜିକ ଗଣମାଧ୍ୟମର ଶ୍ରେଷ୍ଠ ଉପଯୋଗ ବର୍ଗରେ ଉତ୍କର୍ଷତା ପାଇଁ ରୌପ୍ୟ ପୁରସ୍କାର ଶ୍ରେଷ୍ଠ ଆଭ୍ୟନ୍ତରୀଣ ଯୋଗାଯୋଗ ଅଭିଯାନ ପ୍ରୟାସ ନିମନ୍ତେ କାଂସ୍ୟ ପୁରସ୍କାର ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗଙ୍କ ମଧ୍ୟରେ ଶ୍ରେଷ୍ଠ କୋଭିଡ଼୍ ପ୍ରବନ୍ଧନ ପାଇଁ ସାନ୍ୱନାମୂଳକ ପୁରସ୍କାରରେ ସମ୍ମାନିତ ହୋଇଛି ଗୋଆର ମାନ୍ୟବର ରାଜ୍ୟପାଳ ଶ୍ରୀ ଏସ୍ ମୁରଲୀଧର ପିଲାଇ ଉକ୍ତ ଦୁଇଦିନିଆ ସମ୍ମିଳନୀର ଉଦ୍ଘାଟନ କରିଥିଲେ ଏହି ସମ୍ମିଳନୀର ସନ୍ଦର୍ଭ ରହିଥିଲା ନୂତନ ଦଶନ୍ଧିରେ ଯୋଗାଯୋଗ ବୃହତ୍ ଧାରାର ପରିଚିତ୍ରଣ ଆର୍ଏସ୍ପିର ପ୍ରତିନିଧିତ୍ୱ କରି କାର୍ମିକ କାର୍ଯ୍ୟ ବିଭାଗର ଭାରପ୍ରାପ୍ତ ମହାପ୍ରବନ୍ଧକ ଶ୍ରୀ ଧୀରେନ୍ଦ୍ର ମିଶ୍ର ଲୋକ ସମ୍ପର୍କ ବିଭାଗର ଉପମହାପ୍ରବନ୍ଧକ ତଥା ସଞ୍ଚାର ମୁଖ୍ୟ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ଓ ସହାୟକ ପ୍ରବନ୍ଧକ ଶ୍ରୀ ଶଶାଙ୍କ ଶେଖର ପଟ୍ଟନାୟକ ସମ୍ମିଳନୀର ବର୍ଷ୍ଣା ଉଦ୍ଯାପନୀ ଉତ୍ସବରେ ଗୋଆର ମାନ୍ୟବର କଳା ସଂସ୍କୃତି ଯୋଗାଣ ଜନଜାତି କଲ୍ୟାଣ ଓ ଦରଦାମ ନିମନ୍ତ୍ରଣ ନିୟନ୍ତ୍ରଣ ବିଭାଗର ମନ୍ତ୍ରୀ ଶ୍ରୀ ଗୋବିନ୍ଦ ଗୌଡ଼ଙ୍କଠାରୁ ଏହି ପୁରସ୍କାରମାନ ଗ୍ରହଣ କରିଥିଲେ ଏହି ଅବସରରେ ବିଶିଷ୍ଟ ବଲିଉଡ୍ କଣ୍ଠଶିଳ୍ପୀ ହେମା ସରଦେଶାଇ ଓ ପିଆର୍ସିଆଇର ମୁଖ୍ୟ ଉପଦେଷ୍ଟା ଶ୍ରୀ ଏମ୍ ବି ଜୟରାମ ତଥା ଅନ୍ୟ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ ଉପରୋକ୍ତ ସମ୍ମିଳନୀରେ ବିଭିନ୍ନ ସ୍ଥାନରୁ ଲୋକ ସମ୍ପର୍କ ମାର୍କେଟିଂ ସ୍ୱାସ୍ଥ୍ୟ ସିଏସ୍ଆର୍ର ଓ ଗଣମାଧ୍ୟମର ବିଶିଷ୍ଟ ବୃତ୍ତିଧାରୀମାନେ ଯୋଗ ଦେଇଥିଲେ ଏଥିସମେତ ଏହି ସମ୍ମିଳନୀରେ ଶ୍ରୀ ଧୀରେନ୍ଦ୍ର ମିଶ୍ର କମ୍ୟୁନିକେଟର୍ ଅଫ୍ ଦି ଇୟର ରୂପେ ଚାଣକ୍ୟ ପୁରସ୍କାର ଲାଭ କରିଥିଲେ ସେ ଗୋଆର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରମୋଦ ସାଓ୍ୱନ୍ତଙ୍କଠାରୁ ଏହି ସମ୍ମାନଜନକ ପୁରସ୍କାର ଗ୍ରହଣ କରିଥିଲେ ଶ୍ରୀମର୍ତ୍ତୀ ଅର୍ଚ୍ଚନା ଶତପଥୀ ଉପରୋକ୍ତ ସମ୍ମିଳନୀରେ ମର୍ଯ୍ୟାଦାଜନକ ଅମିଆ ପୁରସ୍କାର ଓ ଶ୍ରେଷ୍ଠ ପ୍ରେରଣାଦାୟୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ ସୂଚନାଯୋଗ୍ୟ ଯେ ସଫଳ ମହିଳାମାନଙ୍କୁ ନିଜ ନିଜ ବୃତ୍ତିରେ ଉତ୍କର୍ଷତା ହାସଲ ନିମନ୍ତେ ଅମୀୟ ପୁରସ୍କାର ପ୍ରଦାନ କରାଯାଉଛି ଉକ୍ତ ସମ୍ମିଳନୀର ଉଦ୍ଯାପନୀ ଉତ୍ସବରେ ଶ୍ରୀ ଶଶାଙ୍କ ଶେଖର ପଟ୍ଟନାୟକ ଏହି ଦୁଇଦିନିଆ ଯୋଗାଯୋଗ ସମ୍ମିଳନୀର ବିଭିନ୍ନ ଅଧିବେଶନର ମୁଖ୍ୟ ଅଂଶ ଆଧାରିତ ସାରାଂଶକୁ ଏକ ଉପସ୍ଥାପନା ମାଧ୍ୟମରେ ପ୍ରସ୍ତୁତ କରିଥିଲେ ସୂଚନାଯୋଗ୍ୟ ଯେ ଏହି ପୁରସ୍କାରଗୁଡ଼ିକ ଆର୍ଏସ୍ ପିକୁ ଏହାର ଫଳପ୍ରଦ ଦୃଶ୍ୟମାନ ଓ ପ୍ରଭାବଶାଳୀ ପ୍ରୟାସର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଛି ଯାହା କମ୍ପାନୀର ବିଭିନ୍ଧ କ୍ଷେତ୍ରରେ ଉତ୍କର୍ଷତା ହାସଲରେ ସହାୟତା ପ୍ରଦାନ କରିଛି ଏହି ବିବିଧ ପ୍ରଶଂସନୀୟ ପଦକ୍ଷେପ ମଧ୍ୟରେ ବହୁବିଧ ପ୍ରଭାବଶାଳୀ ପଣଧାରୀ ଭିତ୍ତିକ ଯୋଗାଯୋଗ ପ୍ରୟାସ ଓ ସାମାଜିକ ଗଣମାଧ୍ୟମର ନିପୁଣ ଉପଯୋଗ ତଥା ଅନ୍ୟାନ୍ୟ ପ୍ରୟାସ ସାମିଲ ରହିଛି

ଦୁଇହଜାର ପାଞ୍ଚ ଜୁଲାଇ ପହିଲାରୁ ଦୁଇହଜାର ସାତ ଜୁଲାଇ ପହିଲା ମଧ୍ୟରେ ଜନ୍ମ ତାରିଖ ହୋଇଥିବା ଆବଶ୍ୟକ ପ୍ରାର୍ଥୀମାନଙ୍କୁ ଗେଜେଟେଡ୍ ଅଫିସରଙ୍କ ଦ୍ୱାରା ଆଟେଷ୍ଟେଡ଼୍ ହୋଇଥିବା ଆବଶ୍ୟକୀୟ ପ୍ରମାଣପତ୍ର ସହ ସେପ୍ଟେମ୍ବର ଏକୋଇଶ ତାରିଖ ସନ୍ଧ୍ୟା ସୁଦ୍ଧା ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ସେକ୍ଟର ପାଞ୍ଚ ରାଉରକେଲାରେ ରିପୋର୍ଟ କରିବା ଆବଶ୍ୟକ ଜନ୍ମ ତାରିଖ ପ୍ରମାଣ ପାଇଁ ମାଟ୍ରିକ୍ ସାର୍ଟିଫିକେଟ୍ କିମ୍ବା ରେଜିଷ୍ଟ୍ର ଅଫ୍ ବାର୍ଥ ଆଣ୍ଡ ଡେଥ୍ ଉପଯୁକ୍ତ ସରକାରୀ ପଦାଧିକାରୀଙ୍କଠାରୁ ପ୍ରାପ୍ତ ହୋଇଥିବା ପ୍ରମାଣପତ୍ର ଗ୍ରହଣ କରାଯିବ ଯାଞ୍ଚ ନିମନ୍ତେ ସମସ୍ତେ ନିଜର ମୂଳ ପ୍ରମାଣପତ୍ର ଦେଖାଇବାକୁ ହେବ ଆବେଦକମାନେ ଆର୍ଟି ପି ସିଆର୍ ନେଗେଟିଭ୍ ରିପୋର୍ଟ ମଧ୍ୟ ସାଙ୍ଗରେ ଆଣିବା ଆବଶ୍ୟକ କୌଣସି ଅନୁଷ୍ଠାନ ଆସୋସିଏସନ୍ କିମ୍ବା ପ୍ଲାଣ୍ଟ ଗୁଡ଼ିକ ସର୍ବାଧିକ ଚାରିଜଣ ଖେଳାଳି ପଠାଇପାରିବେ ରାଉରକେଲାରେ ମନୋନୟନ ପରୀକ୍ଷା ସମୟରେ ଖେଳାଳିମାନଙ୍କୁ ମାଗଣାରେ ରହିବା ଓ ଖାଇବା ଯୋଗାଇ ଦିଆଯିବ ए विषय विशद खेलाड़ी खेला क्रीड़ा विभाग आसीस्टांट मैनेजर एवं इनचार्ज सेल हॉकी हो, एकेडमी श्री रघुनंदन पाड़ी और सेल हॉकी हो, एकडेमी प्रशिक्षक श्री राजुकांत सैनी को मोबाइल नंबर आठ आठ नौ पाँच पाँच शून्य चार पच एक आठ नौ एक सात चार ଖେଳାଳିମାନେ ମନୋନୀତ ହୋଇ ଏକାଡେମୀ ଅଧୀନକୁ ଆସିବା ପରେ ଖେଳରେ ସେମାନଙ୍କର ଧ୍ୟାନ ସମ୍ପୂର୍ଣ୍ଣ କେନ୍ଦ୍ରୀତ ହେବା ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରକାର ଯତ୍ନ ନିଆଯାଇଥାଏ ଏଠାରେ କ୍ୟାଡେଟ୍ମାନଙ୍କୁ ଏକାଡେମୀ ପକ୍ଷରୁ ମାଗଣା ରହିବା ମାସିକ ବୃତ୍ତି ସୁଷମ ଖାଦ୍ୟ ଶିକ୍ଷା ଏବଂ ଅତ୍ୟାଧୁନିକ ଜିମ୍ନାସିୟମ୍ ଆଦି ସୁବିଧା ଯୋଗାଇ ଦିଆଯାଇଥାଏ খেল কিট সমে আৰ্ এছ পি হস্পিটেলত মাগা চিকিৎসা স্থানীয় স্কুল আৰু কলেজে শিক্ষা সহায়ত তালিম সময়ত বীমা সুবিধা এছকৰে থাকে পিটামাতি কি অভিভাৱক মান পাখু যাব বছ ভড়া কি্ৰেন ভৰাদি সুবিধা প্ৰদান কৰাতদ ব্যতীত কেডেট মানে বহু গুৰুত্বপূৰ্ণ জাতীয় আন্তৰ্জাতীয় স্তৰৰ টুৰ্ণামেণ্ট খেলিব সুযোগ পাই যাং লোকলোচনক আনিবাৰে সহায়ক হ'ব ଆର୍ଏସ୍ ପିର ସେଲ୍ ହକି ଏକାଡେମୀ ଦଳ କେବଳ ଜାତୀୟ ସ୍ତରରେ ନୁହେଁ ଆନ୍ତର୍ଜାତୀୟ ହକି କ୍ଷେତ୍ରରେ ମଧ୍ୟ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଟୋକିଓ ଅଲମ୍ପିକ୍ରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଦଳର वीरेंद्र बीरेन्द्र लाक्रा हॉकी एकेडमी रो पुरातन कैडेट अटंती रो बहु अन्य कैडेट जथा शिलानंद लाक्रा जोरम लाक्रा सुशील खालको आनंद लाक्रा पंकज रजक दीपक कुल्लू आयुब एक्का ରଞ୍ଜନ ଲାକ୍ରା ଏବଂ ଜନ୍ ଜୁଆଲ୍ ଟପୋ ବିଭିନ୍ନ ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ରାଜ୍ୟ ଓ ଦେଶର ପ୍ରତିନିଧିତ୍ୱ କରି ବହୁ ଗୌରବ ଅର୍ଜନ କରିଛନ୍ତି ଆଜିର ସମ୍ବାଦ ପରିବେଷଣ ଏଇଠି ସମାପ୍ତ କରୁଛୁ ନମସ୍କାର